ହାଏ friends, Jay Jagannath. Welcome back to my channel. ଦେଖନ୍ତୁ, ଓରଫା ତରଫରୁ ଲେଟର୍ ହୋଇଯାଇଛି ଓ triple S pharmacist and MPHW male result ବିଳମ୍ବକୁ ନେଇକି। ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ମେ 16 ଫାର୍ମାସିଷ୍ଟ, ଏମ୍ପିଏସ୍ଡବ୍ଲ୍ୟୁ ଆସ୍ପିରାଣ୍ଟ ମାନେ ଓ ଟ୍ରିପଲ୍ ଏସ୍ ମାସ୍ ଭିଜିଟ୍ କରିଥିଲେ। 3 ଜଣିଆ କମିଟି ଓ ଟ୍ରିପଲ୍ ଏସ୍ର ଚେୟାରମ୍ୟାନ୍ ସାର୍ଙ୍କୁ ଭେଟିଥିଲେ। ଓ ଟ୍ରିପଲ୍ ଏସ୍ ଚେୟାରମ୍ୟାନ୍ ନିଜେ ପ୍ରତିଶ୍ରୁତି ଦେଇଥିଲେ କି May last week or June first week ସୁଦ୍ଧା ଫାଇନାଲ୍ ରେଜଲ୍ଟ ପବ୍ଲିଶ ହେଇଯିବ ବୋଲି। କିନ୍ତୁ ଦୁଃଖର କଥା, ଓ ଟ୍ରିପଲ୍ ଏସ୍ ଫାର୍ଷ୍ଟ ୱିକ୍ ସରିକି ସେକେଣ୍ଡ ୱିକ୍ ଷ୍ଟାର୍ଟ ହୋଇସାରିଲାଣି, ରେଜଲ୍ଟ ପବ୍ଲିଶ ଆଜି ପର୍ଯ୍ୟନ୍ତ କଲା ନାହିଁ। ଠିକ୍ ଅଛି, ସେଥିପାଇଁ ଓରଫା ତରଫରୁ ଲେଟର୍ ହୋଇଛି, ଆସନ୍ତା 11 ତାରିଖ ସୁଦ୍ଧା ଯଦି ଓ ଟ୍ରିପଲ୍ ଏସ୍ ରେଜଲ୍ଟ ପବ୍ଲିଶ ନ କରେ, ତାହେଲେ 12 ତାରିଖ ଦିନ ଓରଫା ଟିମ୍ ତରଫରୁ ମାସ୍ ଭିଜିଟ୍ ହେଉଛି। ସୋ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, 1226 କ୍ୟାଣ୍ଡିଡେଟ୍, ସମସ୍ତେ ଆସିକି ଓ ଟ୍ରିପଲ୍ ଏସ୍ ସମ୍ମୁଖରେ ପହଞ୍ଚନ୍ତୁ ଆଉ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ ପିଲା ଆସିକି ଯେମିତି ଯୋଗ ଦେବେ। ଯୋଗ ଦେଲେ ଓ ଟ୍ରିପଲ୍ ଏସ୍ ନିଜେ ଫିଲ୍ କରିବ, ପିଲାମାନେ ପୁରା ୱରିଡ୍ ହେଇଗଲେଣି, ଆମେ ଆଉ ବିଳମ୍ବ କଲେ ହଇରାଣ ହେବୁ। ସୋ ନିଜେ ଯେମିତି ଫିଲ୍ କରିବେ ଆଉ ସେଇଦିନ ଦରକାର ପଡ଼ିଲେ ରେଜଲ୍ଟ ପବ୍ଲିଶ କଲା ପରେ ଆପଣ ଯେମିତି ସେଠୁ ଉଠିକି ଆସିବେ। ଠିକ୍ ଅଛି, ସେଇ ଲେବୁଲରେ ପ୍ଲାନିଂ କରିକି ମାସ୍ ଭିଜିଟ୍କୁ ସକ୍ସେସ୍ କରିବା ପାଇଁ ଆପଣମାନେ ସମସ୍ତେ ଆଗେଇ ଆସନ୍ତୁ। ଆଉ ଆଶା କରିବା ଆମ ରେଜଲ୍ଟ ପବ୍ଲିଶ ସେଇଦିନ ଯେମିତି ହେଇଯିବ, ତାଠୁ ଆଉ ବିଳମ୍ବ ଯେମିତି ନ ହୁଏ। ଠିକ୍ ଅଛି, ସମସ୍ତେ ମ୍ୟାକ୍ସିମମ୍ ପିଲା ଆସନ୍ତୁ। ନିଜ ନିଜର ସାଙ୍ଗସାଥି ସିଲେକ୍ସନ୍ ହୋଇଛନ୍ତି, ସମସ୍ତେ ଆସିକି ଓ ଟ୍ରିପଲ୍ ଏସ୍ ସମ୍ମୁଖରେ ପହଞ୍ଚନ୍ତୁ। ଦେନ୍ ଓ ଟ୍ରିପଲ୍ ଏସ୍ ସହ କଥାବାର୍ତ୍ତା ହେବା, କେତେ ଶୀଘ୍ର କ'ଣ ରେଜଲ୍ଟ ପବ୍ଲିଶ ହେବ ତା ଉପରେ ଫୋକସ୍ କରିବା। ଠିକ୍ ଅଛି, କେତେ ଶୀଘ୍ର କ'ଣ ରେଜଲ୍ଟ ବାହାରିବ ତା ପାଇଁ ଲାଗିବା। ଠିକ୍ ଅଛି, ଏଇଟା ସମସ୍ତଙ୍କର କାମ। ସମସ୍ତେ ଟ୍ରାଏ କରନ୍ତୁ ଆସିକି ପହଞ୍ଚିବା ପାଇଁ। ଠିକ୍ ଅଛି, ଆପଣମାନେ ଭାବୁଥିବେ, ନାଇଁ ମୁଁ ଯିବିନି, ଅନ୍ୟ ପିଲାମାନେ ତ ଯାଉଛନ୍ତି, ରେଜଲ୍ଟ ପବ୍ଲିଶ ହେଇଯିବ ଆଉ, ଏମିତି ଭାବନ୍ତୁନି। ଏଇଟା ସମସ୍ତଙ୍କର କାମ, ସମସ୍ତେ ଲିଡ଼ର। ସୋ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ଯୋଗ ଦେଲେ ଷ୍ଟ୍ରାଇକ୍ ସକ୍ସେସ୍ ହେବ। ଠିକ୍ ଅଛି, ଆଉ ଓ ଟ୍ରିପଲ୍ ଏସ୍ ନିଜେ ଫିଲ୍ କରିବ, ନାଇଁ ପିଲାମାନେ ୱରିଡ୍ ଅଛନ୍ତି। ଆଉ 1226 ପିଲା ସିଲେକ୍ସନ୍ ହେଇଥିଲେ, ତା ଦେହରୁ ଯଦି 12 ଜଣ ପିଲା ଯିବେ, ତାହେଲେ ଲାଭ କ'ଣ? ଆପଣ ଭାବୁଥିବେ, ଆପଣ ନିଜେ ବି ଫିଲ୍ କରନ୍ତୁ। 1200, ଆପଣ ସମସ୍ତେ ଚାକିରି ପାଇବେ, ଆପଣଙ୍କ ପାଇଁ ଅଳ୍ପ ପିଲା କ'ଣ ପାଇଁ ଯାଇ କାମ କରିବେ? ଠିକ୍ ଅଛି, ସୋ ଆପଣଙ୍କର ବି କାମ ନା। ଆପଣମାନେ ଆଗକୁ ଆସନ୍ତୁ, ନିଜ ପାଇଁ ନିଜେ ଲଢ଼େଇ କରନ୍ତୁ। ନିଜ ରେଜଲ୍ଟ ପାଇଲେ ନିଜେ ହିଁ ଜବ୍ ପାଇବେ। ଠିକ୍ ଅଛି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିକି 12 ତାରିଖ ଦିନ ଓ ଟ୍ରିପଲ୍ ଏସ୍ ସମ୍ମୁଖରେ ପହଞ୍ଚନ୍ତୁ। ଓ ଟ୍ରିପଲ୍ ଏସ୍ ସେଦିନ ଯେମିତି ରେଜଲ୍ଟ ପବ୍ଲିଶ କରିବ, ରେଜଲ୍ଟ ନିଜେ ନେଇକି ଘରକୁ ଯିବେ। ଠିକ୍ ଅଛି, ସେଇ ହିସାବରେ ମାଇଣ୍ଡ ସେଟଅପ୍ କରିକି ଆସନ୍ତୁ। Thank you, thank you so much. Jay Jagannath.